ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏହା ଆଗରୁ ମଧ୍ୟ ମୁଁ ଭିଡ଼ିଓ ବନାଇଥିଲି କି ଜିଓ ଫୋନ୍ ଅଲରେଡ଼ି ଦେଉଛି ଆପଣଙ୍କୁ ମାତ୍ର 700 ଟଙ୍କାରେ। ପୂର୍ବରୁ ଯେଉଁଟାକି 1500 ଟଙ୍କା ଥିଲା ସେଇଟା ଏବେ 700 ଟଙ୍କା ହୋଇଯାଇଛି, ଯାହାକି ଆପଣ କୌଣସି ମୋବାଇଲ ବି ମଧ୍ୟ ଏକ୍ସଚେଞ୍ଜ କରିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ jio.com ୱେବସାଇଟ୍ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ, କୋଳରେ ହାପି ଦିୱାଲି ଲେଖିଦେଇଛି। ତା ସହିତ ଦେଖନ୍ତୁ କୋଳରେ 700 ଟଙ୍କାରେ ଜିଓ ଫୋନ୍ ପାଇବା ପାଇଁ ମଧ୍ୟ ଲେଖିଦେଇଛି, ଯେଉଁଟାକି କୌଣସି ଏକ୍ସଚେଞ୍ଜ କରିବାକୁ ପଡ଼ିବନି। ଲିମିଟ୍ ପିରିୟଡ଼ ମାନେ ଆପଣଙ୍କୁ ଆଜିଠାରୁ ଆପଣଙ୍କୁ ମିଳିବ ଦିୱାଲି ପର୍ଯ୍ୟନ୍ତ ଏ ଅଫର୍, ତା'ଠାରୁ ତାପରେ ଆପଣଙ୍କୁ ଏ ଅଫର୍ ଉଠିଯିବ। ଯଦି ଆପଣ ଦିୱାଲି ପର୍ଯ୍ୟନ୍ତ ଏଇ ଜିନିଷ 700 ଟଙ୍କାର ଜିଓ ଫୋନ୍ କିଣିବା ପାଇଁ ଚାହୁଁଥିବେ ତେବେ ନେଇପାରିବେ। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଏହାକୁ ଆପଣ ବୁକିଂ କିପରି କରିବେ, କେଉଁଠୁ ପାଇବେ, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଥମେ ଆପଣ jio.com ୱେବସାଇଟ୍ ଓପନ୍ କରିନେବେ। ଓପନ୍ କଲା ପରେ ଏଇଠି ଫ୍ରଣ୍ଟରେ ଆପଣଙ୍କୁ ବ୍ୟାନର୍ ଫ୍ଲାସ୍ ହେଉଛି, ଆପଣ ଦେଖିପାରିବେ। ସିମ୍ପଲି ଆପଣ ସ୍ଲାଇଡ୍ କଲା ପରେ ତ ଦେଖିପାରୁଥିବେ ଏଇଠି କୋହଳରେ ଆପଣ ଜିଓ ଫୋନ୍ 2 ଯେଉଁ ଥିଲା ତାକୁ ବୁକିଂ କରିବା ପାଇଁ କୋହଳ ଦେଖନ୍ତୁ ବାୟ ନାଓ ଲେଖା ହେଇଛି। ଆମେ ଯଦି ବାୟ ନାଓରେ କ୍ଲିକ୍ କରୁଛେ ତେବେ ନିଶ୍ଚିତ ଆମେ ଏଇଠି କିଣିପାରିବା ଜିଓ ଫୋନ୍ 2କୁ। କିନ୍ତୁ ଆପଣ ଯଦି ଚାହୁଁଥିବେ ଜିଓ ଫୋନ୍ 1କୁ କିଣିବା ପାଇଁ ତେବେ କିପରି କିଣିବେ ନା, ସିମ୍ପଲି ଆପଣ ଯେଉଁ ବ୍ୟାନର୍ ଫ୍ଲାସ୍ ହେଉଛି ସେଇଠି ଖାଲି ଏଠି ନୋ ମୋର୍ ଲେଖିଛି, ଯେଉଁଟା ଦେଖିପାରୁଥିବେ ଏଠି ନୋ ମୋର୍ ଲେଖିଛି, କିନ୍ତୁ ଏପର୍ଯ୍ୟନ୍ତ ବାୟ ନାଓ ଆସିନି। ତ ଏଇଠି ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ ବାୟ ନାଓ ମଧ୍ୟ ଆସିଯିବ। ଜିଓ ସାଇଟ୍ରେ ବାୟ ନାଓ ଆସିଗଲା ପରେ ଆପଣ ଏଇଠି କ୍ଲିକ୍ କରିକି ଆପଣ ଯେମିତି ନର୍ମାଲ୍ ବୁକିଂ କରନ୍ତି ସେଭଳି ଭାବରେ ଆପଣଙ୍କ ମୋବାଇଲ୍ ନମ୍ବର୍ ଆଡ୍ରେସ୍ ଦେଇକି ବୁକିଂ କରିପାରିବେ। ନହେଲେ ଯଦି ଆପଣ କିଣିବା ପାଇଁ ଚାହୁଁଥିବେ ତେବେ ଆପଣ ନିୟରେଷ୍ଟ ଜିଓ ଷ୍ଟୋର୍, ଯେଉଁଠି ଆପଣଙ୍କର ଜିଓ ଷ୍ଟୋର୍ ଥିବ ସେ ଜିଓ ଷ୍ଟୋର୍କୁ ଯାଇ ମଧ୍ୟ ଆପଣ 700 ଟଙ୍କା ବିନିମୟରେ ଏହି ଫୋନ୍କୁ ନେଇପାରିବେ ଜିଓ ଫୋନ୍, ଏକ୍ସଟ୍ରା କୌଣସି ଚାର୍ଜ ଦେବାକୁ ପଡ଼ିବନି। ତ ବାସ୍ ଏହିପରି ଥିଲା କିଛି ଇନଫର୍ମେସନ୍। ଯେତେବେଳେ ମଧ୍ୟ ଏ ଅଫିସିଆଲ୍ ୱେବସାଇଟ୍ର କିଣିବା ପାଇଁ ଆସିଯିବ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି ଆଉ ଏକ ନୂଆ ଭିଡ଼ିଓରେ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣ କେଉଁ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି ଜିଓ ଏୟାରଟେଲ୍ ଭୋଡ଼ାଫୋନ୍ ଆଇଡ଼ିଆ ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ ବାଏ।